एपरी चिंता करी झिटिपिटी भूत महुआ को उड़ी उड़ी जाए से मंत्रवाली काकी को सबू कथा कहीदेला। एमिति केमिति तू जसवंत को छाड़ी चली आसिलु? से गोटे मनीष छोटिया छुआटा से ताकू तू छाड़ी चली आसिलु केमिति? यह चिंता करी से मायावी दर्पण रे यशवंतर ठिकणा काढ़िला। से जीवित अच्छी हेले अधिक समय जाए ताकू बंचई रखी हब नहीं। आमे तार निश्वास जीवा पूर्व ही अटकेइबाकू पड़िबो। कौन करिबा आमे? यह चिंता करी से संगे संगे निशाचर को डकेइला। मंत्रवाली काकी पानी भितरे पहरुथिबा यशवंत को बंचेबा पाई निशाचरक साहाय्य मागिला। समुद्र भूतठू साहाय्य पाई कुह, एबे सिए ही पुओ को बंचई पारिबो। एतिकी कही निशाचर सेठू चलीगले। गाब्राजामंजू मंत्र कही समुद्री भूत को आवाहन कला मंत्रवाली काकी। समुद्री भूत, समुद्र भितर जसवंतर जीवन एना विपदरे अछि। सेठी शीघ्र पहुँचिकी तमे बंचाओ। जहाँ आदेश मंत्रवाली काकी, मु एबे ही बाहरी जाउची। एपरी कही जो जगह जसवंत अच्छी से जगह को से चलीगला। पानी बाहर को आसिला परे जसवंतर चेता फेरी आसिला। मु कोठी अछि? ते कुंभीर हाथ रे मरी कि मु नरकरे आसी गली न कोन? आपण कोन जमदूत? मु जमदूत नुह, मु होची समुद्री भूत। मंत्रवाली काकी को आज्ञा अनुसार ताते बंचेबाकू आसी रे डिंबक। तू मरी जाइनु, जीवंत अछु। चल तते मंत्रवाली काकी पाखर जाए पहुँचई दउची। जेते समय बड़ भाईर मु सिलाना खोजी दिए मु जाई पारिबिनी। जदि तमे करि पारिबो मोते मोर भाई पाखरे नहीं चल। कौन बंद पड़िबो कहूच? ओ तू मो विपरीत जाऊचु। बंद पड़िबा जिनसर शब्द को तू व्यवहार कलु। करिकी देखई देबी। समुद्री भूतर साहस मु देखई देबी। कह तो बड़ भाई कोठी अछि? मु जदि एटा जानी थिले ताहले मु जाई कि ताहार सहाय्य करिथांती, तमकु काहे की पचारंती? ओहो हो, एटा तो बहुत बड़ समस्या। मंत्र काकी मायावी दर्पण रे मोर बड़ भाई को देखिले, हेले से कोठी अछि मु बुझी पारुनी। सुनक सवारी भूत को पठेबा परे भी किछि भी लाभ होला नहीं। हाँ, कौन तो पाखरे तो भाईर कौन सी जिनिस अछि? हाँ हाँ, ए अंगूठी मोर भाई मोर जन्मदिन रे छोट बेले देथिला। समुद्री भूत से मुदी को नहीं निज हाथ रे पिंधि आखि को बंद कर देला। ज्वलम प्रज्वलम भूत प्रेत कर्मनाश्य अवस्या जलनाशम जलजम लजलम। एही भली मंत्र पड़ी से निज आखि खोलिला। मिलगला तो बड़ भाईर ठिकणा मते मिलगला, किंतु मु तते से जाए नहीं पारिबिनी। से गाँर मध्य भाग जाए मु नहीं जीवी। से जगार निज बड़ भाईर रक्षा तू निजे ही करिबु, ठीक अछि? तमे जदि मते सहाय्य करिदब मु तमर ऋण भूली पारिबिनी। जलम प्रज्वलम भूत प्रेत करम अवस्या जलम जलथम लजलम। जेमिति ये मंत्र पढ़ागला जशवंतर मुंड चारिपटे गोटे काच पेंडुला भली गोटे प्रत्यक्ष है। समुद्री भूत जशवंतर हाथ धरी पानी भितर को चलीगला। भूतंक घाटीर मध्य भागरे गोटे जल स्रोत अच्छी। माटी तले सुड़ंग भली गोटे नदी। से जगार पानीर धारा गोटे बाहरे। समुद्री भूत पानी रे अच्छी, तेबे ता भितर बहुत अधिक शक्ति अच्छी। समुद्री भूत जेपर्यंत पानी रे थाए से पर्यंत ता सामने रे केही भी रही पारिबेनी। बहुत पतला सुड़ंग रे शीघ्र शीघ्र जाई भूतंक रास्ता दे मध्य भागरे पानी रे यात्रा करी। भूतंक घाटीर से गाँ मझिरे भीतर थिबा गोटे कूओ पाखरे पहुंचीगला। यशवंत संध्या हलाणी आमु सूर्य उदय हेबा परे गोटे घंटा परे एई जलाशय रे तोर अपेक्षा करी रहिबी।
ଯେଉଁ ରାସ୍ତା ଦେଇ ମୁଁ ଆସିଛି ସେଇ ରାସ୍ତା ଦେଇ ହିଁ ମୁଁ ତମକୁ ଫେରେଇ ନେଇଯିବି। ଆଉ ଯଦି ଏଇ ଭିତରେ ତୁମେ ନ ଆସିଲ ତାହେଲେ ସେଇଟା ମୋ ଦୋଷ ନୁହଁ। ତମେ ମୋତେ ସାହାଯ୍ୟ କରିଲ, ମୁଁ ମୋର ବଡ଼ ଭାଇକୁ ଖୋଜିବି ଆଉ ସେ ଶିଲାକୁ ନେଇକି ଫେରି ଆସିବି। ଏପରି କହି କୂଅ ଭିତରେ ଚଢ଼ି ଚଢ଼ି ଉପରକୁ ଆସି ଦେଖିଲା ବେଳକୁ ତାହା ଥିଲା ଗୋଟିଏ ମଣ୍ଡପ। ସେଇ ମଣ୍ଡପରେ ଅଛି ଗୋଟେ ଭୟଙ୍କର ମୂର୍ତ୍ତି। ସେ ଗୋଟେ ଭ୍ରମିତ ଗାଁକୁ ଚାଲି ଆସିଛି। ସଞ୍ଜ ହେବାକୁ ଆସୁଥିଲା, ସେଥିପାଇଁ ପୁରା ଗାଁ ଥିଲା ସୁନସାନ। ସେ ଆଶ୍ଚର୍ଯ୍ୟ ହୋଇ ଏପଟ ସେପଟ ଦେଖିଲା ବେଳକୁ ଭାଇ ଭୈରବକୁ ସେ ବହୁତ ଖୋଜୁଥିଲା। ଭାଇ ଭାଇ, କାହାକୁ ଜଣା ଅଛି କି ଆମ ଭୈରବ ଭାଇର ଶିଲା କୋଉଠି? ଏ କଣ ଏତେ ଅଦ୍ଭୁତ, ଗାଁରେ ଗୋଟେ ଲୋକ ବି ନାହିଁ। ଚିନ୍ତା କରି କରି ଘର ଘର ଆଉ ଗଳି ଗଳି ସେ ଚାରିଆଡ଼େ ବୁଲୁଥିଲା। ୟଶବନ୍ତର ଚିତ୍କାର ଶୁଣି କନ୍ୟକା ଦୌଡ଼ି ଦୌଡ଼ି ଆସି ବାହାରକୁ ଆସିଲା ଆଉ ୟଶବନ୍ତର ହାତ ଧରି ସେ ନିଜ ଘରକୁ ନେଇଗଲା। ତମେ କିଏ? ନିଜ ଘରେ ମୋତେ କାହିଁକି ଆଣିଲ? ସାତ୍ୱିକା ପିଶାଚ ବୁଲିବାର ସମୟ ହେଇଗଲାଣି, ବାହାରେ ରହିଲେ ତମେ ମରିଯିବ। ତମେ ସତ କହୁଛ? ସେ ଭୂତ କିଏ? ଆମକୁ କାହିଁକି ମାରିଦେବ? ଚିନ୍ତା କରନି, ସେ ଘର ଭିତରକୁ ଆସିବନି, କିନ୍ତୁ ଯଦି ବାହାରକୁ ଯିବ ସେ ନିଶ୍ଚିତ ରୂପରେ ମରିଯିବ। ସେ ତ ଚାହୁଁଛି ମୁଁ କେମିତି ଘରୁ ବାହାରକୁ ପାଦ ଥୋଇବି ଆଉ ସେ ମାରିବ ସାତ୍ୱିକ ପିଶାଚ। ସେଇଟା ତ ଠିକ ଅଛି, କିନ୍ତୁ ତମେ ଭୂତିଆ ରାସ୍ତାରେ ଭୂତଙ୍କ ଠାରୁ ବଞ୍ଚିକି କେମିତି ଆସିପାରିଲ? ଆଉ ଏଠିକି କାହିଁକି ଆସିଛ? ୟଶବନ୍ତ ଏ ବିଷୟରେ ସବୁ ବିସ୍ତାରରେ କହିଲା। କିଏ ସେ ଗାଁକୁ କାହିଁକି ଆସିଛି ଆଉ କେମିତି ଆସିଛି। ଏଟା ହେଇଥିଲା ମୋ ବଡ଼ ଭାଇ ଭୈରବର ଶିଲା ଏ ଗାଁରେ ଅଛି, ଏଟା ଜାଣିକି ଆସିଲି। ଯଦି ମୁଁ ସେ ଶିଲା ନେଇଯିବି ହେଲେ ମନ୍ତ୍ରକାକି ମୋର ବଡ଼ ଭାଇକୁ ମଣିଷ ବନେଇ ଦେବେ। ଯେମିତି ହେଲେ ବି ମୋତେ ବଡ଼ ଭାଇକୁ ରକ୍ଷା କରିବାକୁ ପଡ଼ିବ। ଓ ତାହେଲେ ତମେ ଭୈରବର ସାନ ଭାଇ। ତମ ଭଳିଆ ତମ ବଡ଼ ଭାଇ ବି ବହୁତ ସାହସୀ। ପଦ୍ମାବତୀକୁ ବଞ୍ଚେଇବାକୁ ଚାହିଁ ସେ ଶିଳା ହେଇଗଲା। ତାଙ୍କ ବଡ଼ ଭାଇ ଭୂତଙ୍କ ଘାଟିକୁ କେମିତି ଆସିଲା ଆଉ ସେ ପଥରରେ କେମିତି ବଦଳିଗଲା, ଏଇ ସବୁ କଥା ବିସ୍ତାରରେ କହିଲା। ମୋର ବଡ଼ ଭାଇର ଶିଲା କୋଉଠି ଅଛି କହିଦେଲେ ମୁଁ ଯୋଉ ବାଟରୁ ଆସିଥିଲି ସମୁଦ୍ର ଭୂତର ସାହାଯ୍ୟ ନେଇକି ସେଇଠିରୁ ଫେରିଯିବି। ମୁଁ କହୁଛି ନା ତମକୁ, ଯଦି ଏଇନା ତମେ ଘର ଏରୁଣ୍ଡି ଡେଇ ବାହାରକୁ ଯିବ ତେବେ ସାତ୍ୱିକା ପିଶାଚ ତମକୁ ମାରିଦବ। ସୂର୍ଯ୍ୟ ଉଦୟ ଯାଏ ଅପେକ୍ଷା କର। ଯେତେବେଳେ ସୂର୍ଯ୍ୟୋଦୟ ହୁଏ ତେବେ ସାତ୍ୱିକା ପିଶାଚ ବାହାରକୁ ଆସେନି, ସେ ନିଜ ଗୁମ୍ଫାକୁ ଫେରିଯାଏ। ସେଇ ସମୟରେ ତମେ ପଳେଇବ। ହେଲେ ସମୁଦ୍ର ଭୂତ ତ ସୂର୍ଯ୍ୟ ଉଦୟ ହେବା ପରେ 1 ଘଣ୍ଟା ହିଁ ଅପେକ୍ଷା କରିବ। ଯଦି ମୁଁ ନ ଯାଇପାରେ ହେଲେ ମୁଁ ଏ ଗାଁରେ ବନ୍ଦୀ ନ ହେଇଯାଏ। ଏ ସାତ୍ୱିକା ଭୂତ କିଏ? ଏହାର କାହାଣୀ ତମକୁ କେମିତି ଜଣା? ପାଖାପାଖି ଆଜିକୁ 12 ବର୍ଷ ହବ ସାତ୍ୱିକା ପିଶାଚ ହଠାତ୍ ଆମ ଗାଁକୁ ଚାଲି ଆସିଲା। ଗାଁ ମଧ୍ୟରେ ଥିବା ଜଳସ୍ରୋତକୁ କୂଅ ଭିତରେ ଖୋଳି ଗୋଟିଏ ଭୟଙ୍କର ମୂର୍ତ୍ତି ବାହାରକୁ ବାହାରିଲା। ଯେବେଠାରୁ ସେ ମୂର୍ତ୍ତି ଆସିଛି ଗାଁରେ ସବୁ ଜିନିଷ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଇ ଗାଁ ଲୋକ ନା ବାହାରକୁ ଯାଇପାରିବେ ନା ବାହାର ଲୋକ କେହି ଗାଁ ଭିତରକୁ ଆସିପାରିବେ। କଣ ହଉଛି କାହିଁକି କହୁଛି ଏଇଟା ନ ଜାଣି ବହୁତ ଲୋକ ମରିଗଲେଣି। ଅନ୍ଧାର ହେଲା ପରେ ସେ ସାତ୍ୱିକା ପିଶାଚ ଗାଁ ଭିତରେ ବୁଲି ବୁଲି ବାହାରେ ଦେଖାଯାଇଥିବା ଲୋକଙ୍କୁ ମାରିକି ଖାଇଯାଉଛି। ଆଉ ବହୁତ ସାହସୀ ଲୋକ ଏ କଥା ଜାଣିବା ପାଇଁ ବହୁତ ଚେଷ୍ଟା କରି ମରି ବି ଗଲେଣି। ଆଜି ଯାଏ ଯାଇଛି ସେ କେବେ ବି ଫେରିନି। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଏ ଗାଁରେ ଡରି ଡରିକି ଆମେ ଯେତେ ଦିନ ବଞ୍ଚିବୁ, ଯେ ପର୍ଯ୍ୟନ୍ତ ଆମକୁ କେହି ବଞ୍ଚେଇବାକୁ ଆସିନି। ଆଉ ସେଇ ସମୟରେ ମୁଁ ଗୋଟେ ଛୋଟ ପିଲା ଥିଲି। ଗୋଟିଏ ଅନ୍ଧାର ରାତିରେ ମୁଁ ଭୁଲରେ ଘର ବାହାରକୁ ବାହାରି ଯାଇଥିଲି, କିନ୍ତୁ ସାତ୍ୱିକା ଭୂତ ମୋତେ କିଛି ନ କରିକି ଛାଡ଼ିଦେଲା। ସିଏ ଭାବୁଛି ମୁଁ ତା ନାତୁଣୀ ଭଳି ଦେଖାଯାଉଛି। ସେବେଠୁ ସେ ମୋ ସହିତ ବନ୍ଧୁତା କଲା। ଆଉ ଏଇଟା ଅଜବ କଥା, ମୋ ମା ବାପା ବି ୟାରି ହାତରୁ ହିଁ ମରିଗଲେ। ଆଉ ମୁଁ ସେଇ ରାଗ ପ୍ରତିଶୋଧ ନିଆକୁ ମନ ଭିତରେ ରଖି ଅପେକ୍ଷା କରିଛି ସେ ଲୋକର। ସାତ୍ୱିକା ପିଶାଚକୁ ପ୍ରସନ୍ନ କରିବା ପାଇଁ ଦିନ ସମୟରେ ମୁଁ ତା ଭୋକକୁ ମେଣ୍ଟାଏ। ଜଙ୍ଗଲରେ ମିଳୁଥିବା ଛେଳି ହରିଣ ସବୁ ଖାଇବା ରକ୍ତ ତା ଗୁମ୍ଫାକୁ ନିଏ। ସେ ଅନ୍ଧାର ଗୁମ୍ଫାରେ ମୁଁ ତାକୁ ଆହାର ଦେଇକି ଆସେ। ଏମିତି ବହୁତ ବର୍ଷ ବିତିଲା। ସାତ୍ୱିକା ପିଶାଚ ମୋ ଉପରେ ଭରସା ପାଇଲା। ସିଏ ଏଇ ଗାଁକୁ ରକ୍ଷା କାହିଁ କରିବ। ଗାଁ ବାହାରେ ଥିବା ପିଶାଚ ଆଉ ଭୂତିଆ ରାସ୍ତା ବିଷୟରେ ସେ ସବୁ କିଛି କହିଲା ମତେ। ଆଉ ଯଦି ତମ ବଡ଼ ଭାଇ ଯେ ଶିଳା ରୂପରେ ଅଛି ତାକୁ ତମେ ନେଇଯିବ, କୌଣସି ଲାଭ ହବନି। କୌଣସି ଲାଭ ନାହିଁ? କାହିଁକି? ନିଜ ଭାଇକୁ ନେଇ ବଞ୍ଚାଇ ପାରିବ, ହେଲେ ଗାଁକୁ ଆଉ ଏ ଗାଁ ଲୋକଙ୍କୁ
ସାତ୍ରିକା ପିଶାଚର ନାତି ହାତରୁ କେହି ବଞ୍ଚେଇ ପାରିବେନି। ପ୍ରଥମେ ବଡ଼ ଭାଇର ଶିଲା ଏଠିରୁ ନେଇଯିବି, ହେଲେ ମନ୍ତ୍ରକା କି ତାକୁ ଗୋଟେ ମଣିଷ ବନେଇବେ, ତାପରେ ମୁଁ ଆଉ ମୋ ବଡ଼ ଭାଇ ଆସିକି ଏ ଗାଁକୁ ବଞ୍ଚେଇବୁ। ମନ୍ତ୍ରବାଲି କାକି କ'ଣ ସ୍ୱୟଂ ଅସୁରେନ୍ଦ୍ର ବି ହାତ ତିଆରି କରି ସେମିତି ଶିଳା ଆଉ ବନେଇ ପାରିବେନି। ତମେ ଏମିତି କେମିତି କହିପାର? ତମକୁ କେମିତି ଜଣା? ମୁଁ ତମକୁ କହିଲି ନା ସାତ୍ରିକା ପିଶାଚ କିଏ, କାହିଁକି ଆଉ କାହା ପାଇଁ ଏସବୁ ଜିନିଷ କରୁଛି, ମତେ ସବୁ ବିସ୍ତାରରେ ସେ କହିଛି। କନ୍ୟାକା, ମୁଁ ତମ ଉପରେ ଭରସା କରୁଛି। ମୋତେ କୁହ, ମୋତେ କ'ଣ କରିବାକୁ ପଡ଼ିବ? ମୋ ପାଖରେ ଆଉ ବେଶୀ ସମୟ ନାହିଁ। ଯଦି ସମୁଦ୍ର ଭୂତ ଫେରିଯିବ, ମୋତେ ଜଣା ନାହିଁ ଏ ଗାଁରୁ ମୁଁ କେମିତି ବାହାରିବି। ମୋତେ କୁହ, ମୋତେ କ'ଣ କରିବା କଥା? ତମକୁ କେବଳ ତମ ବଡ଼ ଭାଇ ନୁହେଁ, ଏଇ ଗାଁକୁ ସେ ଦୁଷ୍ଟ ଆତ୍ମାଙ୍କ ଠାରୁ ବି ବଞ୍ଚେଇବାକୁ ପଡ଼ିବ। ଦୟାକରି ଏ ଗାଁକୁ ସେ ଦୁଷ୍ଟ ତାନ୍ତ୍ରିକା ହାତରୁ ବଞ୍ଚେଇ ଦିଅ। ତେଣୁ ତମ ଭାଇର ତମେ ସେଇ ପଥର ଶିଳାକୁ ନିଅନି। ହେଲେ କ୍ରୁରିମା ଗ୍ରନ୍ଥ। ଉଦୟ ହେଉଥିବା ସୂର୍ଯ୍ୟର ରଶ୍ମି ଗାଁକୁ ବହୁତ ଧୀର ପଡ଼ିଛି। ସାତ୍ରିକା ପିଶାଚ ସେ ପର୍ଯ୍ୟନ୍ତ ଅନ୍ଧାର ଗୁମ୍ଫାକୁ ଚାଲି ଯାଇଥିଲା। ଗୋଟିଏ ମୁହୂର୍ତ୍ତ ବି ଡେରି ନ କରି କାନ୍ୟାକା ଆଉ ୟଶବନ୍ତ ଦୌଡ଼ି ଦୌଡ଼ି ଯାଇ ମୃଗାବତୀ ଶିଳା ପାଖରେ ପହଞ୍ଚିଲେ। ମୃଗାବତୀ ଶିଳା ତଳେ ଗୋଟିଏ ଗୁପ୍ତ ଜାଗାରେ କ୍ରୁରିମା ଗ୍ରନ୍ଥ ଆଉ ମାୟାବୀ ଦର୍ପଣକୁ ନେଇ ମୁଁ ତମକୁ ରାଣ ଦଉଛି। ମୁଁ ଏ ଗାଁରେ ଫେରି ଆସିବି, ତମକୁ ଆଉ ବଡ଼ ଭାଇଙ୍କୁ ରକ୍ଷା କରିବି। ଯାଇ ଆସୁଛି କନ୍ୟାକା। ସାବଧାନ ରହିବ ୟଶବନ୍ତ। ସେମିତି ଏ କ୍ରୁରିମା ଗ୍ରନ୍ଥର ଶକ୍ତି ଅସୁରେନ୍ଦ୍ର ହାତକୁ ଯିବା କଥା ନୁହେଁ। ଆଉ ଗୋଟେ କଥା ଦେବ ତମେ? ନିଶ୍ଚିତ ରୂପରେ, କୁହ କ'ଣ ଦରକାର? ମୁଁ ସେଇ ସାତ୍ରିକା ପିଶାଚକୁ ମାରିବାକୁ ଚାହୁଁଛି, ସିଏ ମୋ ମା ବାପାଙ୍କୁ ଧ୍ୱଂସ କରିଦେଲା। ମୁଁ ନିଶ୍ଚିତ ରୂପରେ ତମ ଆଗରେ ହିଁ ଆକୁ ମାରିଦେବି। ଏତିକି କହିକି ସେ କୂଅ ଜଳଧାରା ଭିତରକୁ ଡେଇଁ ପଡ଼ିଲା। जलम प्रज्वलम भूत प्रेत करम अवश्याजलम जलथम लजलम। समुद्रीभूत शीघ्र शीघ्र यशवंत को से रास्ता दे महुआ को पानी रो गोटे पोखरी रे पहुंचाई देला। यशवंत मंत्रवाली काकी को सबू ए विषय विस्तार रे कहला आ हाथ में धरथिबा से क्रूरिमा ग्रंथ और दर्पण मंत्रवाली काकी को देदेला। काकी क्रूरिमा ग्रंथ को प्रथम आरंभ करी शेष पर्यंत पढ़िला। भल कलु ए क्रूरिमा ग्रंथ को नहीं कि आसिलु। तो भाईर शिला को आनी थिले आमे काहाको भी बचेई पारि न थांते। जो दुष्ट शक्ति के अटकेइबाको चाहूची तो भाईर बळीरे से सिद्ध प्राप्ति करिवो। एबे आमे कोन करिबा? आमे समस्ते से भूत घाटी रे जाई कि सात्रिका भूत को मारी कि समस्तन को बंचेबा। समस्या सात्रिका भूत की कमला भूत नुह। असुरेन्द्र क्रूरिमा खंडा को प्राप्त करी से भूतिया घाटी को पळेबो। शिलारे बदली जाइथिबा पद्मावती आ भैरव को मणिसरे बदले विवाह करेबो। मृगावती शिलारे दी जनकर बळी चढ़ाई देबो। एपरि कले क्रूरिमार शक्ति संपूर्ण भावे बसीभूत होइजिबो। शिलारू मणिस को बदलेबा ए धरा पृष्ठरे आउ केही भी जानी नाहांती। आउ असुरेन्द्र भी जदि चाहिबो तांको मनुष्य रे बदलाई परिबनी। ए कोन मा? मु जेतेबेले छोट थिली केते जनंकु मु कहिबाकू सुनिथिली भूत रास्ता रे कमला भूत द्वारा पत्थर रूपर लोक मानंकु आपण पुणी मनीष बनैले। एबे भी कमला भूत पत्थर बनाउछंती ना, हेले आपण मनीष काहीकि बनै पारिबेनी। सेतेबेले शिलारे बदलुथिबा से भूत होजे कमला भूत। एबे शिलारे बदलुथिबा कमलावती भितरे मृगावती शक्ति अछि। मृगावती शक्ति को प्राप्त करिया पई गोटिए ही उपाय अछि, विषारक्त। विषारक्त माने? विषारक्त जणे तांत्रिका जणे दुष्ट तांत्रिका छेबे पूरा द्वीपरे रहुछंती। हेले कोन हेला? आपण आज्ञा दियंतु एबे से सबुरा द्वीपरे जाई कि ताकू मारी कि आपणकर गोड़ तळे पक्के देबी।
କୌଣସି ମଣିଷ ବୁରା ଦ୍ୱୀପରେ ପ୍ରବେଶ କରିପାରିବେନି। କୌଣସି ତାନ୍ତ୍ରିକ ମାନ୍ତ୍ରିକ ଗୁଣା ସିଦ୍ଧ ଯିଏ ବି ସେଠି ପାଦ ଥୋଇବ ଭସ୍ମ ହେବ। ଏହି ଧରା ପୃଷ୍ଠରେ ମୃଗାବତୀରୁ ବଦଳିଥିବା ଶିଳାକୁ ବଦଳାଇବାକୁ ମଣିଷ ରୂପରେ ଆଣିବା ପାଇଁ ଜଣଙ୍କ ପାଖରେ ଶକ୍ତି ଅଛି, ତାହା ହେଉଛି ବିଷାରକ୍ତ। ଏବେ ସେ ମନ୍ତ୍ରକୁ କେମିତି ଜାଣିବା? ଗୋଟିଏ ରାସ୍ତା ଅଛି। ବହୁତ ବର୍ଷ ପୂର୍ବରୁ ନର୍କକୁଣ୍ଡରେ ରାଜେଶ୍ୱରୀକୁ ଯେଉଁ ଭୂତ ଆବାହନ କରିଥିଲା ତାହା କୌଣସି ସାଧାରଣ ଭୂତ ନଥିଲା, ବନ୍ଦୀ ଯକ୍ଷିଣୀ ଥିଲା। ସେଇଥିପାଇଁ ମୁଁ ରାଜେଶ୍ୱରୀ ପେଟରେ ନିଜର ବେତାଳ ମୁକୁଟକୁ ରଖି ନିଜର ସବୁ ଶକ୍ତିକୁ ଉପଯୋଗ କରି ସେଇ ଯକ୍ଷିଣୀକୁ ମୁଁ ରାଜେଶ୍ୱରୀର ଶରୀରରୁ ବାହାରକୁ କାଢ଼ି ଦେଇଥିଲି। ମୁଁ ସେଇ ବିଲମ୍ପୁର ପାହାଡ଼ିର ନର୍କକୁଣ୍ଡରେ ତାକୁ ବନ୍ଦୀ କରିବାକୁ ଯାଉଥିଲି। ମୁଁ ଭୂତ ପ୍ରେତ କି ପିଶାଚ ତ ଜମାରୁ ବି ନୁହଁ, ମୁଁ ହେଉଛି ଯକ୍ଷିଣୀ। ମୋତେ ଛାଡ଼ିଦିଅ। ଯଦି ତୁ ଯକ୍ଷିଣୀ ତାହେଲେ ଯକ୍ଷୀ ରୂପରେ ତୁ ବୁଲି ପାରିବୁ। ଏଇଭଳି ଭୂତ ରୂପରେ ତୁ କାହିଁକି ବୁଲୁଛୁ? ଗର୍ଭବତୀ ସ୍ତ୍ରୀକୁ କାହିଁ ଆବାହନ କଲୁ? ମୋତେ କାଳ ନେତ୍ର ଜଣେ ତାନ୍ତ୍ରିକ ଦୁଷ୍ଟ ଶକ୍ତି ପାଇଁ ବ୍ୟବହାର କରିବାକୁ ଏଇ ରୂପ ଦେଇଛି। ତେଣୁ ମୁଁ ଏଇ ନର୍କକୁଣ୍ଡରେ ଫସି ଯାଇଥିଲି। ମୋତେ କୌଣସି ବି ପ୍ରକାର ଏଇଠୁ ବାହାରିବାକୁ ହେବ। ବାହାରକୁ କାଢ଼ିବାକୁ ହେଲେ ମୋ ଦ୍ୱାରା ଆବାହନ କରାଯାଇଥିବା ପ୍ରାଣକୁ ବଳି ଦେବାକୁ ପଡ଼ିବ। ଆଉ ସେହି ସମୟରେ ଆବାହନ କଲେ ଗର୍ଭରେ ଶିଶୁ ସେଇଠି ମରିଯିବ, ଗର୍ଭ ପଚିଯିବ, ଆଉ ସେ କେବେ ବି ମା ହେଇପାରିବ ନାହିଁ। ଏବେ ମୁଁ ଯକ୍ଷିଣୀରେ ବଦଳିଯିବି ଆଉ ମୁଁ ମୋ ଦୁନିଆକୁ ଫେରିଯିବି। ତୁ ମୋତେ ତା ଶରୀରରୁ ବାହାରକୁ କାଢ଼ିଦେଲୁ, କିନ୍ତୁ ଥରେ ଆବାହନ ହେବା ପରେ ଯକ୍ଷିଣୀ ପ୍ରକୋପରେ ମା କିମ୍ବା ଶିଶୁ ଦୁଇ ଜଣଙ୍କ ଭିତରୁ ଜଣେ ହିଁ ବଞ୍ଚିପାରିବ। ମୋ ଆବାହନରୁ କେହି ବି ବଞ୍ଚିପାରିବେନି। ତାହା ହେଉଛି ବିଧି। ଦୟାକରି ମୋତେ ଛାଡ଼ିଦିଅ। ତେବେ ହିଁ ମୁଁ ଜାଣିଲି ରାଜେଶ୍ୱରୀକୁ ଆବାହନ କରୁଥିବା ସିଏ କୌଣସି ଭୂତ ନଥିଲା। ୟକ୍ଷ ଲୋକକୁ ଜାଣିଥିବା ଯକ୍ଷିଣୀ ତାକୁ ଆବାହନ କରିଥିଲା, ଆଉ ମୁଁ ସେଇ ମୁହୂର୍ତ୍ତରେ ହିଁ ଯକ୍ଷିଣୀକୁ ମୁକ୍ତି ଦେଇଥିଲି। ଆଉ କିଛି ସମୟ ପରେ ମୁଁ ଜାଣିଲି କି ରାଜେଶ୍ୱରୀ ଶିଶୁକୁ ଜନ୍ମ ଦେବା ସମୟରେ ହିଁ ମରିଯାଇଥିଲା, ଯାହାର ନାଁ ଥିଲା ଭୈରବ। ତେବେ ମୁଁ ରାଜେଶ୍ୱରୀର ପେଟ ଉପରେ ବେତାଳର ଚିହ୍ନ ଦେଇଥିଲି, ଆଉ ତା ପେଟରେ ଥିବା ସେ ଛୁଆର ପାଦରେ ସେ ଚିହ୍ନ ରହିଲା। ସେ ଜନ୍ମ ହିଁ ବେତାଳ ଆଶୀର୍ବାଦ ସହ ହେଇଛି। ସେଥିପାଇଁ ଭୂତ ପ୍ରେତ ପିଶାଚ ଗଣ ତାର କିଛି ବି ବିଗାଡ଼ି ପାରିବେନି। ଆଉ ଏବେ ଆମକୁ ସେ ଯକ୍ଷିଣୀର ସାହାଯ୍ୟ ନିହାତି ଦରକାର। ଏତିକି କହି ବେତାଳ ତନ୍ତ୍ରକୁ ପ୍ରୟୋଗ କରି ସେ ଯକ୍ଷିଣୀକୁ ସେଇଠି ଡକେଇଲା। ଯକ୍ଷିଣୀକୁ ବିଷାରକ୍ତ ବିଷୟରେ ସବୁ କଥା କହି ସେଇ ମନ୍ତ୍ରକୁ ବିଷାରକ୍ତ ଠାରୁ ଯେମିତି ବି ହେବ ଜାଣିବାକୁ ହେବ ଯକ୍ଷିଣୀ। କାହିଁକି ନା ମଣିଷ ଭୂତ ପିଶାଚ କିମ୍ବା ତାନ୍ତ୍ରିକ କେହି ବି ସେ ଦ୍ୱୀପରେ ପାଦ ଥୋଇ ପାରିବେନି। ବିଷାରକ୍ତ ଅସୁରେନ୍ଦ୍ର ଛଡ଼ା ଆଉ କାହା କଥା ବି ମାନିବନି। ଆଉ ଯେଉଁଦିନ ବିଷାରକ୍ତ ଚାହିଁବ ଶିଳାରେ ବଦଳି ଯାଇଥିବା ସେ ମଣିଷଙ୍କୁ ମୁକ୍ତି ମିଳିଯିବ। ଆଉ ୟାରି ଭିତରେ ସେ ମନ୍ତ୍ରକୁ ଜାଣିବାକୁ ହେବ। ମୁଁ ଏବେ ହିଁ ବୁରା ଦ୍ୱୀପକୁ ଯାଇ ବିଷାରକ୍ତ ମନ୍ତ୍ର ଆଣି ତତେ କହିଦେବି। ଏତିକି କହି ଯକ୍ଷିଣୀ ଉଡ଼ି ଉଡ଼ିକି ଚାଲିଗଲା। ଯକ୍ଷିଣୀ ପେଚାରେ ବଦଳି ପୁରା ଦ୍ୱୀପକୁ ପହଞ୍ଚି ବିଷାରକ୍ତର ସେଇ ମନ୍ତ୍ର ଜାଣିବା ପାଇଁ ଚାରିପଟରୁ ତାଙ୍କୁ ନଜର ରଖିଥିଲା, କିନ୍ତୁ ବିଷାରକ୍ତ ମୁହଁରୁ ଗୋଟିଏ ବି ଶବ୍ଦ ବାହାରିଲାନି। ସେ ମନ୍ତ୍ରକୁ ନ ଜାଣିପାରି ଅସଫଳ ହୋଇ ସେ ପୁଣି କାକିଙ୍କ ପାଖକୁ ଫେରିଲା। ସେ ବିଷାରକ୍ତ ତାନ୍ତ୍ରିକ କୌଣସି ସାଧାରଣ ତାନ୍ତ୍ରିକ ନୁହେଁ, ବହୁତ ବୁଦ୍ଧିମାନ, ବହୁତ ଶକ୍ତିଶାଳୀ। ଯେତେ ବଡ଼ ଯାଦୁକର ହେଲେ ବି ତାର ନଜର ପଡ଼ିଲେ ସେ ଭସ୍ମ ହେଇଯାଉଛି। ଆଉ ସେ ମନ୍ତ୍ର ନ କହିବା ପାଇଁ ସ୍ୱୟଂ ନିଜ ଜିଭ ବି କାଟି ଦେଇଛି। ଦିନରେ ଗୋଟିଏ ଥର ବି ସେ ମନ୍ତ୍ର ଜପ କରିବା ପାଇଁ ତାକୁ କିଛି ବି ଖାଇବା ପିଇବା କଥା ନୁହଁ। ସେ କିଟକା ଶକ୍ତିର ଉପାସନା କରୁଛି। କିଟକାକୁ ପ୍ରସାଦ ରୂପରେ ସେ ମହୁ ଭୋଗ ଦେଉଛି। ସେ ମହୁରେ ସେ ମନ୍ତ୍ରଗୁଡ଼ିକୁ ଆଙ୍ଗୁଠିରେ ଲେଖି ତାକୁ ଭୋଜନ ରୂପରେ ଗ୍ରହଣ କରୁଛି। ଆଉ ସେ ମହୁ ଛଡ଼ା ବିଷାରକ୍ତ ଆଉ କିଛି ବି ଖାଉନାହିଁ। ଆଉ ସେ ମହୁରେ ଯାହା ବି ମନ୍ତ୍ର ଲେଖୁଛି ତାକୁ ଦେଖିବା ପାଇଁ ମୁଁ ଗଛ ଉପରୁ ବହୁତ ଚେଷ୍ଟା କରୁଥିଲି, କିନ୍ତୁ ମନ୍ତ୍ର ଲେଖିବା ସମୟରେ ତାର ଚାରିପଟରେ ବହୁତ ଧୂଆଁ ହେଇଗଲା। ସେ ଯାହା ଲେଖିଥିଲା ତାକୁ ଦେଖିବା ହେଉଛି ଅସମ୍ଭବ। ସେଇ ମନ୍ତ୍ରକୁ ଜାଣିବାର ଅନ୍ୟ କୌଣସି ଉପାୟ ନାହିଁ ଯକ୍ଷିଣୀ? ଅଛି, ଗୋଟିଏ ରାସ୍ତା ଅଛି।
ଯିଏ ନିଜ ପ୍ରାଣ ପ୍ରତି ଭୟ କରୁନି ସିଏ ହିଁ କେବଳ ଏଇ ଜିନିଷ ଜାଣିପାରିବ। ଏତେ ଦିନ ମୁଁ ଭାବୁଥିଲି ମୁଁ ମୋର ଭାଇକୁ ବଞ୍ଚଉଛି, ଏବେ ଗୋଟେ ଗାଁକୁ ସେ ଯାଦୁଗରଠୁ ଲୋକମାନଙ୍କୁ ବଞ୍ଚେଇବା ପାଇଁ ମରିଗଲେ ବି ଖରାପ ନାହିଁ। ମୁଁ ଯିବି, କୁହ ମୋତେ କ'ଣ କରିବାକୁ ପଡ଼ିବ? ଏପଟେ ଆସି ପଛକୁ ବୁଲିକି ତୁ ଠିଆ ହେଇଯା। ଏପରି କହି ଯଶବନ୍ତର ପିଠିରେ ଆଙ୍ଗୁଠିରେ କିଛି ସେ ଲେଖିଦେଇ ମତେ କହ ମୁଁ କ'ଣ ଲେଖିଛି? ଖାଇବା ଖୁଏଇଲେ ହଜମ ହେଇଯାଏ, ଶାଢ଼ୀ ଦେଲେ ଫଟିଯାଏ, କାଠକୁ ପୋଡ଼ିକି ଜଳେଇଲେ ସବୁବେଳେ ଦାଗ ରହିଯାଏ। ସାବାସ୍, ଏଇଟା ହିଁ ଯଥେଷ୍ଟ। ଚାଲ ଯାଇକି ମନ୍ତ୍ର ଜାଣିକି ଆସିବା। ସାଙ୍ଗେ ସାଙ୍ଗେ ଯକ୍ଷିଣୀ ଗୋଟେ ପେଚାରେ ବଦଳିଗଲା। ଯଶବନ୍ତ ପିଠିରେ ବସି ସେଇଠୁ ଆକାଶରେ ଉଡ଼ିଗଲା। ଆଉ ସେ ବୁରା ଦ୍ୱୀପରେ ପହଞ୍ଚିବା ପରେ ମୁଁ ତୋତେ ମହୁରେ ବଦଳେଇ ଦେଉଛି। ସେ ସବୁଦିନ ନୈବେଦ୍ୟ ରୂପରେ ଯେଉଁ ମହୁ ଅର୍ପଣ କରେ ତାକୁ ପକେଇ ମହୁରେ ବଦଳେଇ ତମକୁ ସେଥିରେ ପକେଇଦେବେ ଓ ତୋ ଉପରେ ସେ ନିଜ ଆଙ୍ଗୁଠିରେ ମନ୍ତ୍ର ଲେଖିବ। ବିଷାରକ୍ତର ସେ ମନ୍ତ୍ର ମନେ ରଖିବାକୁ ହବ। ଏଇଟା ଗୋଟିଏ ମାତ୍ର ସୁଯୋଗ, ଆଉ ଯଦି ୟାକୁ ବି ହାତଛଡ଼ା କରିବ କିଛି ବି କରିହବନି। ଏପରି କହି ଯଶବନ୍ତକୁ ସେ ଗୋଟେ ମହୁ ଫେଣାରେ ବଦଳାଇ ଦେଲା ଆଉ ତାକୁ ସାଙ୍ଗେ ସାଙ୍ଗେ ଯକ୍ଷିଣୀ ଯାଇ ନୈବେଦ୍ୟ ଅର୍ପଣ କରୁଥିବା ସେ ଜାଗାରେ ପକାଇଦେଲା। ସେ ଗଛ ଉପରୁ ଦେଖୁଥିଲା। ଏସବୁ କଥାର ଅଜଣା ହୋଇ ବିଷାରକ୍ତ ସବୁଦିନ ଭଳି ଆସି ଶୂଦ୍ର ଶକ୍ତି କିଟିକାର ପୂଜା କରେ। ନିଜ ଆଙ୍ଗୁଠିରେ ମହୁରେ ମନ୍ତ୍ର ଲେଖେ ସେ ବାସନର ମହୁକୁ ସେ ପିଇଦେଲା। ନମସ୍ତେ ୟକ୍ଷିଲୋକ ୟକ୍ଷଗ୍ରହ यज्ञ विद्या महासिद्धि संशयत यक्ष प्रभु नमस्ते। यक्षिणी मंत्र कहवा परे विषारक्तर पेटरे महु रूपरे थिबा यशवंत बाहर को आसिला और तांत्रिकार पेट फाड़ी से बाहर को आसीगला। तांत्रिका विशारद सेठी चित्कार करी जोरे मरीगला। महु रूपरे थिबा यशवंत को लेके आसिला रक्षिणी। मोहु रूपी यशवंत पर विषारक्त मंत्र लिखिथिला। जदि से मंत्र को मन रखेनी तेबे आउ किछि भी हेई परिबनी, काहेकि ना मो विषारक्त को मारी सारिछि। अरे ये कौन कल? विषारक्त को काहेकि मारिल? मंत्र न जानिला आमे कौन करिबु? मोहु रूपरे यशवंत केवल 7 मिनिट जाहि ता पेटरे रही पारिथांता, नहेले से ताकू खाई जाइथांता। ए मरी जाइथांता। मते दया आसीगला आ मो ताकू बाहर को काढी देली। ता पेट फाड़ी ए बाहर को आसला, सेथि पई से सेठी ही मरीगला। एपरी कही मंत्र पढ़ी यशवंत को से सामान्य मनीषरे बदलाई देला। नमस्ते यक्षिलोक यक्षग्रह यक्ष विद्या महासिद्धिम सजस्य यक्ष प्रभो नमस्ते। मनीष रूपरे बदलिबा परे काकीଙ୍କ कानरे यशवंत आसिकी मंत्र कहिला। शाबाश यशवंत, बड़ भाई तो बड़ भाई, सान भाई भी बहुत भल। एबे चाल से भूतिया घाटी को लोकन को आ तो भाई को बंचेइबा। मिलीगले असुरेन्द्र भी मुंड आमे फटई देबु मा। मुंड फटे कि ताठू बाप रे हाय रे मरीगली कहबाकू कहबी। ताठारु ओहो जमारी कुहनी। हाँ निज पेट आगे छोट कर। तोर लांझ आ मोर पेट केबे भी कम हबनी रे बिलेई। एतिकी कहवा परे समस्ते भूतଙ୍କ घाटी आड़कू आगकू बढ़िले मंत्रवाली काकीଙ୍କ सह समस्ते। प्रिया ओ प्रिया एपटे का देखो ना। अरे देखो ना प्रिया ओ प्रिया पछक बोली के देखो ना एपटे। ओहो हो एते समय गला परे भी ता मधुर सुर कमिनी। एमिति भलरे डाकिले काई अनेबिनी, पछको भूली जाउछि। जेबे कमला भूत मंत्रवाली काकीଙ୍କୁ देखिला तेबे से बाप रे चित्कार करी सेठी जाउथिला। तेबे ताको बिलेई भूत आ बामन भूत धरि पकेइला। मंत्रवाली काकीଙ୍କ प्रहारରୁ कमला भूत भस्म ହୋଇଗଲା। ଆଉ ସୀମାରେ ପାଦ ଧୋଇବା ପରେ
ମୃଗାବତୀ ଶିଳା ଭିତରେ ଥିବା ପିଶାଚମାନେ ତାଙ୍କୁ ଆକ୍ରମଣ କଲେ। ଆଉ ଅନ୍ଧାର ହେଲା ପରେ ସାତ୍ରିକା ପିଶାଚ ଗୁମ୍ଫାରୁ ବାହାରି ତାଙ୍କ ଉପରକୁ ଆକ୍ରମଣ କରିବାକୁ ଆସିଲା। यशवंत सात्रिका को मु तुमको दौची कन्यका को कथा दबा अनुसार तमे ताकू ही मारी दियो। ମୁଁ ନାହିଁ, କନ୍ୟାକା ହାତରେ ମରେଇ ଦେବି। ଆପଣ ଥିଲେ ମୋର କ'ଣ ଚିନ୍ତା? ଯଶବନ୍ତ ଚିତ୍କାର କରି କନ୍ୟକାକୁ ବାହାରକୁ ଡାକିଲା। ଡରିବନି କନ୍ୟାକା, ମନ୍ତ୍ରକାକି ଆମ ସହିତ ରହିଲେ ଏ ପିଶାଚ ଆମର କିଛି କରିପାରିବେନି। ତମେ ପିଶାଚକୁ ମାରି ପକାଅ। ଏପରି କହି କନ୍ୟକାକୁ ସେ ମନ୍ତ୍ର ବାଡ଼ିଟିଏ ଦେଲା। କନ୍ୟକା ସେ ଲମ୍ବା ସମୟ ଧରି ମନରେ ରାଗ ଆଉ ପ୍ରତିଶୋଧ ନେଇ ବସିଥିଲା। ମନ୍ତ୍ରବାଲି କାକିଙ୍କ ଯାଦୁଇ ବାଡ଼ିରେ ଲକ୍ଷ୍ୟ ସାଧନ କରି ସାତ୍ରିକାର ଛାତିକୁ ଫୋପାଡ଼ିଲା। ଜୋରରେ ଚିତ୍କାର କରି ସେଇଠି ଜଳି ଜଳି ସେଇଠି ଭସ୍ମ ହେଇଗଲା ସାତ୍ରିକ ପିଶାଚ। सुन्ने उदहद्रा सुनाने सुहे भद्रा फलक उदहद्रा नास उदहद्रा आय तुलहद्रा पटलम टपाठस। यशवंत विषारक्त ଠାରୁ तो मंत्र प्राप्त କରିଥିଲା। मंत्रवाली काकी ସେଥିରୁ मंत्र ଜାଣି ଜୋରେ ଜୋରେ मंत्र ପଢ଼ୁଥିଲା। मंत्र ଗାଁ ସାରା କମ୍ପୁଥିଲା। ଯେଉଁମାନେ ଶିଳାରେ ବଦଳାଇ ଯାଇଥିଲେ ଜଣେ ଜଣେ କରି ସମସ୍ତେ ମଣିଷ ହେଉଯାଉଥିଲେ। ଗୁମ୍ଫାରେ ଡରି ଡରି ବାହାରିକି ଚାଲି ଚାଲି ଆସୁଥିବା ପଦ୍ମାବତୀ ପଛରେ ଭୈରବ ବି ସେଇଠୁ ଆସୁଥିଲା। ଏହିସବୁ ଜିନିଷ ଦେଖି ଗ୍ରାମ ପ୍ରଧାନ ବି ସାହସ ନେଇ ବାହାରକୁ ଆସିଲା। କବାଟ ଖୋଲି ସେ ବାହାରକୁ ଆସିଲା। ଏବେ ଡରିବା ଦରକାର ନାହିଁ। ଆପଣଙ୍କ ଗାଁରେ ଯେଉଁ ପିଶାଚ ବୁଲିଥିଲା ତାହା ନଷ୍ଟ ହେଇଗଲା, କିନ୍ତୁ ହେଲେ ଆଉ କ'ଣ କାକି, ଆଉ କ'ଣ ବିପଦ? କୌଣସି ବିପଦ ନାହିଁ। ଗୋଟିଏ ନା ଗୋଟିଏ ଦିନ ଅସୁରେନ୍ଦ୍ର ନାମକ ତାନ୍ତ୍ରିକ ଏ ଗାଁକୁ ଆସିବ। ସେଥିପାଇଁ ଏ ଗାଁରୁ କିଛି ସମୟ ପାଇଁ ଗାଁ ଲୋକ ବାହାରକୁ ଚାଲିଯାଆନ୍ତୁ। 6 ମାସ ପରେ ନିଜ ଗାଁକୁ ତମେ ଫେରିପାରିବ। ତାପରେ ଆଉ କିଛି ବିପଦ ନଥିବ। ସମସ୍ତେ ସହମତି କରି ଗାଁ ଛାଡ଼ିକି ଜଣେ ଜଣେ କରି ଚାଲି ଯାଉଛନ୍ତି। କାକି, ଏତେ ଅନ୍ଧାରରେ ଗାଁ ଛାଡ଼ିଲେ କିଛି ବିପଦ ନାହିଁ ତ? ଏ ଗାଁକୁ ଛାଡ଼ିକି କିଏ ବି ଯାଇଥିଲେ ଫେରୁନାହାନ୍ତି। କମଳା ପିଶାଚକୁ ମୁଁ ଭସ୍ମ କରିଦେଇଛି। ଆଉ କିଛି ଆପଣଙ୍କ ଉପରେ ବିପଦ ନାହିଁ। ଦୟାକରି କେଉଁ ବାହାର ଜାଗାକୁ ଯାଇ 6 ମାସ ପରେ ଏଇ ଗାଁକୁ ପୁଣି ଫେରି ଆସନ୍ତୁ। ସମସ୍ତେ ଗାଁ ଛାଡ଼ିକି ଚାଲିଗଲେ। ମା, ସେ ଅସୁରେନ୍ଦ୍ରର ଆସିବା ଯାଏଁ ଏ ଗାଁରେ ହିଁ ଆମେ ରହିବା। କ'ଣ ଜଣା ସେ କେତେବେଳେ ଆସିବ, କିନ୍ତୁ ମୃଗାବତୀ ଶିଳା ବିନା ସେ କିଛି ବି ପ୍ରାପ୍ତ କରିପାରିବନି। ଚାଲ ମୃଗାବତୀର ଏ ମୂର୍ତ୍ତିକୁ ଆମେ ଭାଙ୍ଗି ପକେଇବା। ମୁଁ ସମ୍ପୂର୍ଣ୍ଣ କ୍ରୁରିମା ଗ୍ରନ୍ଥ ପଢ଼ିଛି। ମୃଗାବତୀ ଶିଳାର ଯେତେ ଖଣ୍ଡ କଲା ପରେ ବି ସେତିକି ମୃଗାବତୀ ଶିଳା ବାହାରି ଆସିବ। ସେଥିପାଇଁ ତାକୁ ନଷ୍ଟ ଜମାରୁ କରିବା କଥା ନୁହଁ। ବୁଝିଗଲି। ମୃଗାବତୀର ମୂର୍ତ୍ତିକୁ ଏମିତି ସ୍ଥାନରେ ଲୁଚେଇବାକୁ ପଡ଼ିବ ଯୋଉଠି ଅସୁରେନ୍ଦ୍ର ନ ଆସିପାରୁ। ଏମିତି କୋଉ ଜାଗା? ଆମ ବେତାଳ ପାହାଡ଼। ବେତାଳ ପାହାଡ଼ ଉପରେ ଅଟଳ ଶକ୍ତି ପ୍ରାପ୍ତ କରିବା ପାଇଁ କେହି ପାଦ ଧୋଇପାରିବେନି। ଓ ବୁଝିଗଲି, ମାନେ ଏ ମୂର୍ତ୍ତିକୁ ମୁଁ ଉଠେଇ ନେଇଯିବି
ଆଉ ଆକୁ ବେତାଳ ପାହାଡ଼ରେ ଲୁଚେଇ ଦେବି। ଏପରି କହି ମୃଗାବତୀ ଶିଳାକୁ ନେଇଯାଇ ବେତାଳ ପାହାଡ଼ରେ ଲୁଚେଇ ଦେଲା। ତା ସହିତ ମାଟି ଖୋଳି ତୁରିମା ଗ୍ରନ୍ଥ ଓ ମାୟାବୀ ଦର୍ପଣକୁ ବି ପୋତିଦେଲା। ଯଶବନ୍ତ କନ୍ୟକାକୁ ଦେଇଥିବା କଥାକୁ ସିଦ୍ଧ କଲା। ଭୂତଙ୍କ ରାସ୍ତାରେ ମନ୍ତ୍ରବାଲି କାକି ବିଷାରକ୍ତ ମନ୍ତ୍ରର ପାଠ ଜୋରେ କରିବା ପରେ ସେଇ ଜାଗାର ସବୁ ମୂର୍ତ୍ତି ପୁଣି ଥରେ ମଣିଷକୁ ବଦଳିଗଲେ। ଭୈରବ ହବେନ୍ଦ୍ର ଦାଦାଙ୍କ ସହ ଦେଖା କରି ସବୁ କିଛି କହିଲା, ଆଉ ଦାଦାକୁ ଯେଉଁ କଥା ଦେଇଥିଲା ତାହା ସଫଳ ବି ହେଲା। ଏ ଖଣ୍ଡାରେ ଯାଦୁ ନାହିଁ ସାଧାରଣ ଖଣ୍ଡା, ଏଟା ଜେଜେ ଜାଣିଗଲେ ତାଙ୍କୁ ନିଦ ଆସିବ ନାହିଁ। ଏତିକି କହି ସମସ୍ତେ ସେଇ ଜାଗାରୁ ଚାଲିଗଲେ। କନ୍ୟକାକୁ ବିଲମପୁର ନେଇଯାଇ ତା ସହିତ ସେ ବିବାହ କଲା। ଦେବେନ୍ଦ୍ର ପଦ୍ମାବତୀକୁ ବିବାହ କଲା। ଦେବେନ୍ଦ୍ର ପଦ୍ମାବତୀକୁ ପଦମପୁରା ନେଇଯାଇ ଗଜାନନ ଦାସଙ୍କ ଆଗରେ ଠିଆ ହେଲା। ଗଜାନନ ଦାସ ରାମପୁରର ଗଦିରେ ବସେଇଲେ ଆଉ ନିଜ ଝିଅ ସହ ତାର ବିବାହ ଆଉଥରେ କରାଇଲା। ସୁହାଦ୍ରା ମାଧ୍ୟମରେ ଦେବେନ୍ଦ୍ରକୁ ଉଦୟ ପ୍ରକାଶର ପ୍ରତ୍ୟାରଣା ବିଷୟରେ ଜଣାପଡ଼ିଲା। ତେବେ ଦେବେନ୍ଦ୍ର ନିଜ ଭୁଲ ପାଇଁ ବହୁତ ଦୁଃଖୀ ହେଲା। ସେ ଏତେ ଦିନ ହେଲେ ଦେବେନ୍ଦ୍ରକୁ ଘୃଣା କରିବା ପାଇଁ ପ୍ରାୟଶ୍ଚିତ କରୁଥିଲା। ତାକୁ ଜଣାପଡ଼ିଲା ଯେ ରାଜେଶ୍ୱର ମୃତ୍ୟୁର କାରଣ ଭୈରବ ନୁହଁ, ତାହା ଥିଲା ୟକ୍ଷିଣୀ, ଯିଏ ତାକୁ ଆବାହନ କରିଥିଲା। ସେ ଭୈରବ କ୍ଷମା ମାଗିବାକୁ ଏବେ ପ୍ରସ୍ତୁତ ଥିଲା। ଉଦୟ ପ୍ରକାଶ ଦୁଷ୍ଟ ପ୍ରକୃତିର ଲୋକଠୁ ଜନ୍ମ ନେଇଥିବା ପରେ ବି ଭଲ ବୁଦ୍ଧି ଥିବା ଭୀମାଶଙ୍କର ସହିତ ଗୀତାଞ୍ଜଳିର ବିବାହ କରାଇଦେଲେ। ନିଜ ପ୍ରତିଜ୍ଞା ଅନୁରୂପ ଭୈରବ ଗୋଟିଏ ଜମିଦାର ଉପରେ ହିଁ ବିଲମପୁରରେ ପାଦ ଥୋଇଲା। ଆସିବା ପରେ ସେ ଦିୱାନ ଆଉ ଶତ୍ରୁଘ୍ନଙ୍କ ପାଦ ତଳେ ପଡ଼େ ଆଶୀର୍ବାଦ ନେଇ ପୁଣି ନିଜ ବାପାଙ୍କ ପାଖକୁ ଫେରିଲା। ଦେବେନ୍ଦ୍ର ଓ ସୁଭଦ୍ରା ସାମ୍ନାରେ ହିଁ ଦୁଇ ଜଣ ପରସ୍ପରକୁ ମାଳ ପିନ୍ଧେଇଲେ। ସବୁ ବହୁତ ଖୁସି ହେଲେ। ନିଗୁର କୁଡ଼ିମା ସ୍ମୃତିକୁ ପ୍ରାପ୍ତ କରିବା ପାଇଁ ଆବଶ୍ୟକ କୁଡ଼ିମା ଖଣ୍ଡାକୁ ଅର୍ଜନ କରିଲ। ସାବାସ ସୁରେନ୍ଦ୍ର, ସାବାସ। କ୍ରୁରିମା ଖଣ୍ଡାକୁ ନେଇ ସେ ଭୂତଙ୍କ ଘାଟିରେ ପହଞ୍ଚିଗଲା। ସେଇ ଜାଗାରେ ମୃଗାବତୀର ମୂର୍ତ୍ତି ନଥିଲା। ଏମିତିକି ଜେଜେମା ସାତ୍ରିକା ପିଶାଚ ବି ଆଉ ନଥିଲା, ଯିଏ ତାର ରକ୍ଷା କରୁଥିଲା। ସେ ଦୁଇ ହାତକୁ ଉପରକୁ ଉଠାଇ ମୃଗାବତୀ କୋଉଠି? କୁଡ଼ିମା ଶକ୍ତିକୁ କେମିତି ପ୍ରାପ୍ତ କରିବି? ଜେଜେମା କୋଉଠି? ୟା ଜୁର୍ମା ହତା କୁର୍ମି ଭୟଙ୍କରୀ, ମାସ ମହି ହତା କୁର୍ମି ସାଧକ ପ୍ରିୟଙ୍କରୀ, ବର୍ଜି ବଲ୍ଲା ୟା ଜୁର୍ମା ମାସ ମହି। ସେଇ ମନ୍ତ୍ରର ଉଚ୍ଚାରଣ କରି ନିଜ ଅତଳ ସିଦ୍ଧିରେ ଜେଜେମା ସାତ୍ରିକାଙ୍କ ଦେହରେ ରୁକ ପ୍ରକାର ରଶ୍ମି ପକାଇଲା। ପାଉଁଶ ରୂପରେ କଳା ପ୍ରେତ ଶକ୍ତି ଉଠିଲା। ମୋର 13 ବର୍ଷର କଠିନ ତପସ୍ୟା 6 ଦିନ ଆଗରେ କୌଣସି ବୁଢ଼ୀ ଆସିକି ନଷ୍ଟ କରିକି ମୃଗାବତୀର ମୂର୍ତ୍ତିକୁ ନେଇଗଲା। ମୋଠୁ କୁଡ଼ିମା ଗ୍ରନ୍ଥ ଓ ମାୟାବୀ ଦର୍ପଣ ନେଇଗଲା। କୁଡ଼ିମା ଶକ୍ତିକୁ ପ୍ରାପ୍ତ କରିବା ପାଇଁ ମୋତେ ଅଟକେଇଲା। ସେଥିପାଇଁ ରାଣ ଦଉଛି ଜେଜେମା। ସେ ମନ୍ତ୍ର କାକିକୁ ଆଉ ତାକୁ ସାହାଯ୍ୟ କରିଥିବା ସମସ୍ତଙ୍କୁ ମୁଁ ନଷ୍ଟ କରିଦେବି। ପାତାଳରେ ଲୁଚିଗଲେ ବି ବାହାର କରିବି ତାଙ୍କୁ। ୟା ଜୁର୍ମା ହତା କୁର୍ବି ଭୟଙ୍କରୀ, ମାସ ମହି ହତା କୁର୍ବି ସାଧକ ପ୍ରିୟଙ୍କରୀ, ବର୍ଜି ବଲ୍ଲା ୟା ଜୁର୍ମା ମା ଅସମହି। ମନ୍ତ୍ର ଉଚ୍ଚାରଣ କରି ଅଟଳ ସିଦ୍ଧିରେ ସେ ଜେଜେମା ସାତ୍ରିକାର ପାଉଁଶ ଉପରେ କିଛି ରଶ୍ମି ପକାଇଲା। ପାଉଁଶରୁ ଗୋଟିଏ କଳା ପ୍ରେତ ଶକ୍ତି ଉଠିଲା। ଜେଜେମା ସାତ୍ରିକା, ଏଟା ଆପଣଙ୍କର ନୂଆ ରୂପ। ତମକୁ ଛାଇରେ ବଦଳିକି ଗୋଟେ ପ୍ରେତାତ୍ମା ବନେଇଦେଲି। ଚାଲ ସେ ମନ୍ତ୍ର କାକିଠୁ ପ୍ରତିଶୋଧ ନେବା। ନିଶାଚର ଗୁରୁଦେବ ଅଷ୍ଟରାତ୍ରି ମତେ କାଳର ପବନ ରୂପକୁ ଦେଖେଇଲା। ଯଦି ଏହା ଦୁଷ୍ଟଙ୍କ ହାତରେ ପଡ଼ିଲା, ମାନବ ଜୀବନ ପ୍ରତି ଏହା ବିପଦ। ଅଷ୍ଟସିଦ୍ଧିରୁ ପ୍ରଥମ ସିଦ୍ଧି ତମେ ଅର୍ଜନ କର ମାଙ୍ଗାତାଇ। ଅନ୍ୟ 7ଟା ସିଦ୍ଧି ଅର୍ଜନ କରିଲେ ବି ଗୋଟେ ସିଦ୍ଧି ଛାଡ଼ିକି ଅଷ୍ଟନେତ୍ରତାଙ୍କୁ ପ୍ରାପ୍ତ ହବନି। ଗୋଟେ ସିଦ୍ଧି କାହିଁକି? ଆପଣ ସବୁ ସିଦ୍ଧି ନେଇଯାଆନ୍ତୁ।
ଯଦି ଅଷ୍ଟନେତ୍ର ଆପଣଙ୍କ ପାଖରେ ଥିବ ମନା ବୋଲି ପାଇଁ ଏଟା ଭଲ ନା। ଠିକ୍ କହିଲ ଲୋକି। ଅଷ୍ଟନେତ୍ର କଥା ପରେ ପ୍ରଥମେ ଅସୁରେନ୍ଦ୍ରର ସାମ୍ନା କରିବା ପାଇଁ ପ୍ରସ୍ତୁତ ହୁଅ, ଯିଏ ଆମକୁ ଖୋଜି ଖୋଜି ଆସିବ। ବାପରେ, କାଲିଠୁ ବ୍ୟାୟାମ କରିବାକୁ ପଡ଼ିବ।